ନମସ୍କାର ଦର୍ଶକ ବନ୍ଧୁ, ଆମ ଗାଁ ଆମ ମନ୍ଦିରରେ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆସି ଆଜି ପହଞ୍ଚି ଯାଇଛୁ ଖୋର୍ଦ୍ଧାରୁ ମାତ୍ର 5 କିଲୋମିଟର ଦୂରତା ଅରାଙ୍ଗ ଗ୍ରାମରେ। ଆସନ୍ତୁ ଅରାଙ୍ଗ ଗ୍ରାମର ଇତିହାସ ବିଷୟରେ ଜାଣିବା ଆଉ ଜାଣିବା ମନ୍ଦିରର ଐତିହ୍ୟ ବିଷୟରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ ଯିବା ଅରାଙ୍ଗ ଗ୍ରାମକୁ। ନମସ୍କାର ଆଜ୍ଞା। ନମସ୍କାର ମଉସା, ଆପଣଙ୍କ ନାଁଟା? ଭାଇନା ପୃଷ୍ଟି। ମଉସା, ଏ ଗାଁ ନାଁ ଅରାଙ୍ଗ କ'ଣ ପାଇଁ ହେଲା? ଗଜପତି ମହାରାଜା ଅନଙ୍ଗ ଭୀମ ଦେବଙ୍କ ଶାସନ କାଳରେ ସେ ଗାଁଟାକୁ ବସେଇଥିଲେ। ଏଇଠି ସେମାନେ ପାରିଦି ଫାରିଦି କରିବାକୁ ଆସନ୍ତି, ସେ ସମୟରେ ଗାଁଟାକୁ ବସିଥିବାରୁ ତାଙ୍କରି ନାଁ ଅନୁସାରେ ଏ ଗାଁର ନାଁ ଅରାଙ୍ଗ ଦିଆଯାଇଛି। ମଉସା, ଶୁଣିଥିଲୁ ଆପଣଙ୍କ ଗାଁରେ 3-4 ମନ୍ଦିର ଅଛି, ଗାଁର ମନ୍ଦିର ନାଁ ନାଁ କ'ଣ କିଛି କହିପାରିବେ? ଗୋଟେ ହେଲା ଭାଗବତ ବାସୁଦେବ ମନ୍ଦିର, ବାଲୁଙ୍ଗେଶ୍ୱର ଦେବଙ୍କ ମନ୍ଦିର, ଯୋଗମାୟା ମନ୍ଦିର, ଭୁଆଶୁଣୀ ମନ୍ଦିର, ଜାଗୁଳିଆ ମନ୍ଦିର, ଏଭଳି ଅନେକ ମନ୍ଦିର ଅଛି। ଆପଣଙ୍କ ଗାଁରେ ଫେମସ୍ କେଉଁ ଯାତ୍ରା କ'ଣ ହୁଏ କି ଦେବାଦେବୀଙ୍କର କିଛି ଯାତ୍ରା କିଛି ହୁଏ ଫେମସ୍ ଅଛି ଯେଉଁଟା ଆପଣଙ୍କ ଗାଁ ସେଥିପାଇଁ ପ୍ରସିଦ୍ଧ, ତା ବିଷୟରେ କିଛି କୁହନ୍ତୁ। ଆମ ଗାଁରେ ଝାମୁଯାତ୍ରା ହେଲା ପ୍ରସିଦ୍ଧ, ବହୁ ବର୍ଷରୁ ଝାମୁଯାତ୍ରା ଚାଲି ଆସୁଛି। ପାଖଆଖରୁ ଅଧିକ ଲୋକ ଏଠି ଆସନ୍ତି, ଏଠି ଈଶ୍ୱରଙ୍କ ଝାମୁ ହିସାବରେ ଆଖପାଖରେ ନଥିବାରୁ ଝାମୁଯାତ୍ରା ବହୁତ ପ୍ରସିଦ୍ଧ। ମଉସା ନମସ୍କାର। ନମସ୍କାର, ଆପଣଙ୍କ ନାଁଟା? ଯୁଧିଷ୍ଠିର ବେହେରା। ମଉସା, ଏ ଘର ନାଁ କ'ଣ ଆଉ ଏଠି କେଉଁ ଦେବାଦେବୀ ପୂଜା ପାଉଛନ୍ତି? ଏ ଘର ହେଉଛି ଅରାଙ୍ଗ ଗ୍ରାମର ବଡ଼ ଭଗବତ ବାସୁଦେବ ମନ୍ଦିର, ଏଇଟା ଗ୍ରାମ ବାସୁଦେବ ମନ୍ଦିର। କେଉଁ ଦେବାଦେବୀ ଏଠି ପୂଜା ଭଗବତ ବାସୁଦେବ ପୂଜା ପାଉଛନ୍ତି? ଏ ଯେଉଁ ସଂକୀର୍ତ୍ତନ ଆପଣ କେବଳ ଆପଣ ଗାଁରେ କରୁଛନ୍ତି ନା ବାହାର ଗାଁକୁ ଯାଉଛନ୍ତି ସଂକୀର୍ତ୍ତନ କରିବା ପାଇଁ? ହଁ, ଆମେ ଭଜନ ନଦିଆ ସଂକୀର୍ତ୍ତନ ତିନିଟା ମେଳ ଅଛି, ଏମାନେ ବାହାରକୁ ଯାଉଛନ୍ତି, ଗାଁରେ ବି କରିଛନ୍ତି। ଗାଁରେ ସବୁଦିନ ସଂକୀର୍ତ୍ତନ ହୁଏ ନା କେବଳ ପୂଜା ପର୍ବାଣି ହେଲେ ସଂକୀର୍ତ୍ତନ? ନାଇଁ, ପ୍ରତିଦିନ ସନ୍ଧ୍ୟାବେଳେ ଆମେ ଟିକେ ଭଜନ କୀର୍ତ୍ତନ ପ୍ରତିଦିନ ସନ୍ଧ୍ୟାବେଳେ ସବୁଦିନ ସନ୍ଧ୍ୟାବେଳେ ସଂକୀର୍ତ୍ତନ ହୁଏ। ଆଚ୍ଛା, କଣ କରୁଛ ଏଠି? ପେଡାଲ ଭାଙ୍ଗି ଯାଇଛି। ତମ ନାଁ କଣ? ତୁଷାର। ଆଉ କୋଉଠି କଣ ପଢାପଢି କରୁଛ? ଗୁର୍ଜଙ୍ଗ ହାଇ ସ୍କୁଲରେ ପଢୁଛି। କୋଉ କ୍ଲାସ ହେଲା? ଅଷ୍ଟମ। ଅଷ୍ଟମ ହେଲା, ଆଉ ଏକ୍ଜାମ ଫେକ୍ଜାମ ସରିଲାଣି? ନା ସରିନି, ହବ। କେମିତି କଣ ଯିବା ଆସିବା କରୁଛ? ସାଇକେଲରେ ଯାଉଛି। ସାଇକେଲରେ ଡେଲି ଯିବା ଆସିବା କରୁଛ? କେତେ କିଲୋମିଟର ହବ ଏଇଠୁ? 4-5 କିଲୋମିଟର ହବ। 4-5 କିଲୋମିଟର ହବ। ଆଉ ସେଠି ସ୍କୁଲରେ ମଧ୍ୟାହ୍ନ ଭୋଜନ ଠିକରେ ମିଳୁଛି? ହଁ, ଠିକ ସବୁ ଠିକ ଅଛି। ଆଉ ଖେଳାଖେଳି? ହଁ, ଖେଳ ହଉଛି। ଆଉ ବାଡ଼ିଆ ବାଡ଼ି ଲାଗୁଛ ନା ନାଇଁ କ୍ଲାସରେ? ହଁ, କିଏ ଜିତୁଛି? ତମେ ଜିତୁଛ ନା ଆଉ ଯାହାକୁ ବାଡ଼ୁଛ ସେ ଜିତୁଛି? ମିଶାମିଶି ହେଇକି ଜିତୁଛ? ଗାଁ ଲୋକଙ୍କ କହିବା କଥା ବାବା ମାଧବ ଦାସ କୁଆଡ଼େ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ଗଞ୍ଜେଇ ଭୋଗ ଲଗାଇଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଗାଁ ଲୋକଙ୍କର ଆଶା। ତେବେ ଆସନ୍ତୁ ଏ ବାବା ମାଧବ ଦାସଙ୍କ ବିଷୟରେ ପଚାରି ବୁଝିବା ଗାଁ ଲୋକଙ୍କ ଠାରୁ। ଅଜା ନମସ୍କାର। ନମସ୍କାର, ଆପଣଙ୍କ ନାଁ କ'ଣ? ପ୍ରହଲ୍ଲାଦ ପତିହାରୀ। ଏ ବାବା ମାଧବ ଦାସଙ୍କ ବିଷୟରେ କ'ଣ ଇତିହାସ? କେତେ ଯୁଗରୁ ଆମ ବାପା ଗୋଷୀ ବାପା ଥିଲେ, ସୁଦ୍ଧା କହୁଥିଲେ ସେ ସାଧୁ ପୁରୁଷ ଜଣେ ଥିଲେ, ସେ ଖାଲି ଥାପନା ହେଇକିରି ରହିଥିଲେ ଯେ ସେ ଜିଅନ୍ତା ମୃତ୍ୟୁ ହେଇଛନ୍ତି ଯେ ବାବା ଏଇ ଭଗବତ ଗୋଷୀ ପାଖରେ ମୁଁ ରହିଲି, କିନ୍ତୁ ମୋର ଜୀବନ ଯେତେବେଳେ ଯିବ ମୁଁ ସେତିକିବେଳେ ଗାତ ଖୋଳି ଦେଇଥିବ
ଯଦି ପଲମ ଘୋଡ଼ିଆ ହବ ମୁଁ ସେ ଗାତ ଭିତରେ ପଶିବି, ପଲମ ଘୋଡ଼ିଆ ହେଇଯିବ, ମୋ ଜୀବନ ଯେତେବେଳେ ଛାଡ଼ିବ ସେତେବେଳେ ସେ ପଲମ ଫୁଟିବ, ସେ ପଲମ ଫୁଟିବା ଯେତେବେଳେ ଫୁଟିଲା ସେତେବେଳେ ମାନେ ତା ଜୀବନ ସେ ଯାଇଛି। ସେଇଠୁ କ'ଣ ହେଇଛି ନା ତାକୁ ଭକ୍ତମାନେ ସବୁ କହନ୍ତି ଯେ ମାଧବ ଦାସ ବାବା କେମିତି କ'ଣ ଅଛି, ମୋ ଗାଈ ହଜିଲା କି ବଳଦ ହଜିଲା ଆଉ କେମିତି କ'ଣ କରିବି, ମୋତେ ଟିକେ ଆଣିକି ଦିଅ, ତା ପଘାଟା ହଉ କି ଆଉ ତା ଭୋଗରାଗ ଗଞ୍ଜେଇ ଟିକେ ହଉ, ଆଣିକିରି ଆସିକିରି ତାକୁ ମୁଣ୍ଡିଆଟିଏ ମାରିଦେଇକିରି ଯିବେ, ଗଲା ଆସିକି ତାଙ୍କ ଗାଈ ବଳଦ ଦୁଆରେ ଥାଉ ନହେଲେ ବାଟରେ ଥାଉ ଯେଉଁଠି ହେଲେ ଭେଟ ମିଳିବ। ଏଇ ହିସାବରେ ଲୋକ ଚାକିରି ବାକିରି ମଧ୍ୟ କରିଛନ୍ତି, ଆଙ୍କ ନାଁ ଧରିକିରି ପାଣି ସତ୍ର ଗୋଟିଏ ପୁନିଆ ବୋଲିକିରି ଗୋଟିଏ ଅଛି, ସିଏ ବି ଟ୍ରକ୍ରେ କାମ କରୁଥିଲା, ସିଏ ଏଇ ମାଧବ ଦାସ ଧରିକିରି ସିଏ ଏଇନା 60,000 ଟଙ୍କା ଦରମା ପାଉଛି ସେଇ ଚାକିରି କରିକିରି। ହଁ, ଆଜିକି ମୋତେ ହେଇଗଲା 85 ବର୍ଷ ଭିତରେ, ୟା ଭିତରେ ଆମେ ଗତାଗତ କରିକି ମାଧବ ଦାସକୁ ସମସ୍ତେ ଗ୍ରାମମାନେ କି ଅନ୍ୟ ଗାଁରୁ ବି ମଧ୍ୟ ଆସିକିରି ଏଠି ମାନିକିରି ଗୋଟିଏ ଗଞ୍ଜେଇ ପୁଡ଼ିଆ ଥୋଇବେ, ମୁଣ୍ଡିଆ ମାରିକି ଯିବେ, ତାଙ୍କ ମନୋକାମନା ଯେମିତି ପୂର୍ଣ୍ଣ ହେଇଯିବ ସେ ଆସି ଭୋଗରାଗ କରିକିରି ଯିବେ। ନମସ୍କାର। ନମସ୍କାର, ଆପଣଙ୍କ ନାଁ କ'ଣ? ଦିନବନ୍ଧୁ ପ୍ରଧାନ। ଏ ଯେଉଁ ବାବା ବାଲୁଙ୍ଗେଶ୍ୱର କେମିତି ଆଙ୍କର ଏଠି ଜନ୍ମ ହୋଇଥିଲା କି ମନ୍ଦିର ଏଠି କେମିତି ପ୍ରତିଷ୍ଠା ହେଲା ସେ ବିଷୟରେ ଟିକେ କୁହନ୍ତୁ। ଏଠି ମନ୍ଦିର ବିଷୟରେ ମୋର ଯେତିକି ଅଭିଜ୍ଞତା ମୁଁ ଜାଣିଛି, ଏ ଗାଁ ପଞ୍ଚନଟା ବୋଲି ଜାଣିଥିଲେ ତାଙ୍କ ମା, ପଞ୍ଚନଟା ମା, ସିଏ ଟିକେ ଧର୍ମପରାୟଣ ଲୋକ ଥିଲେ, ସେ ମନ୍ଦିର ସେଇଠିକୁ ସେଇ ମନ୍ଦିର କରିଛନ୍ତି, ସେ ତାଙ୍କରି କେତେ ପଞ୍ଚନଟା ମା ଏତିକି ମୁଁ ଖାଲି ଜାଣିଛି, ସେ ମନ୍ଦିର ତାଙ୍କରି ପିଲାଟେ ହେଇଛି ସେଇ ସବୁ କରିଛନ୍ତି। ନମସ୍କାର। ନମସ୍କାର, ଆପଣଙ୍କ ନାଁ କ'ଣ? ଅନନ୍ତ ଚରଣ ନାଟୁଆ। ମଉସା, ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ ଝାମୁ ହେଉଛି, ଏତେ ଯଜ୍ଞ ହେଉଛି, ଏତେ ସହାୟତା କେଉଁଠୁ ମିଳୁଛି? ସହାୟତା କ'ଣ, ଯେଉଁମାନେ ଯଜ୍ଞରେ ବ୍ରତୀ ଅଛନ୍ତି ଆଉ ଯେଉଁମାନେ ଇଏ ବ୍ରତୀରେ ରହିଲେ ସେମାନେ ଗ୍ରାମବାସୀମାନଙ୍କର ସହାୟତା, ଏସବୁ ସହାୟତାରୁ ସେ କାର୍ଯ୍ୟଟି ସମ୍ପାଦନ ହେଉଛି। ସରକାରଙ୍କ ତରଫରୁ ମନ୍ଦିର ପାଇଁ କିଛି ଆର୍ଥିକ ସହାୟତା ମିଳୁଛି ନା ନାହିଁ? ନା, ସେମିତି କିଛି ମିଳୁନି। ସେମିତି କିଛି ମିଳୁନି। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ଔରଙ୍ଗ ଗ୍ରାମର ଇତିହାସ ଓ ଐତିହ୍ୟ ବିଷୟରେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗାଁରେ ଆମ ଟିମ୍ ପହଞ୍ଚୁ, ତେବେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂତନ ଅଧ୍ୟାୟରେ, ଏକ ନୂତନ ଗାଁ ଓ ଏକ ନୂତନ ମନ୍ଦିର ସହିତ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।